ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇଟା କିଛି ଦିନ ପୂର୍ବର ଭିଡ଼ିଓଟା ମୁଁ ଅପଲୋଡ଼ କରିପାରିନଥିଲି, ଯେହେତୁ ମୁଁ ତାକୁ ଏଡ଼ିଟ୍ କରିପାରିନଥିଲି। ତ ମୁଁ ମୋ ଭଉଣୀ ସେଦିନ ଫୁଲ ଆଣିବା ପାଇଁ ଯାଇଥିଲୁ ମାର୍କେଟକୁ। ଆଉ କ'ଣ ପାଇଁ ଯାଇଥିଲୁ, ସେଇଟା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚୟ ଜାଣିପାରିବେ। ତ ମାର୍କେଟରୁ ଆସିଲା ପରେ ମୁଁ ଏଠି ପରିବା କାଟୁଥିଲି ଆଉ ପରିବା କାଟିକି ମୋ ହାତ ପୁରା ଖସି ଯାଇଥିଲା, କାରଣ ଆମ ରାତିରେ ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା। ସେଥିପାଇଁ ଏଠି ରୋଷେଇ କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଏଠି ଘର ଆଗରେ ଟାଙ୍ଗିବା ପାଇଁ ଆମ୍ବ ପତ୍ରରେ ଫୁଲ ଦେଇକି ଗୁନ୍ଥି ଦେଇଥିଲି। ତାପରେ ଯାଇଥିଲି ଝୋଟି କରିବା ପାଇଁ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଝୋଟିଟା କେମିତି ହେଇଛି। ତ ସନ୍ଧ୍ୟା ହେଇଯାଇଥିଲା, ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବ। ପୂଜା ପାଇଁ ସବୁ କିଛି ରେଡ଼ି ହେଇଯାଇଥିଲା। ତ ଆକ୍ଚୁଆଲି ସେଦିନ ଆମର ଥିଲା ତାରିଣୀ ମାଙ୍କର ଶେଷ ପାଳି। ତ ସେଥିପାଇଁ ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା ଆଉ ସବୁ ବନ୍ଧୁବାନ୍ଧବ ବି ଆସିଥିଲେ, ରିଲେଟିଭ୍ସ ବି ଆସିଥିଲେ। ଆଉ ଏଇଠି ପଞ୍ଚାମୃତ ପାଇଁ ସମସ୍ତେ କାମରେ ଲାଗି ଯାଇଛନ୍ତି। ତ ତାପରେ ଆମର ଏଠି କୀର୍ତ୍ତନ ବି ପଳେଇ ଆସିଥିଲେ, କୀର୍ତ୍ତନ କରୁଥିଲେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।